ଭାରତର ପ୍ରସିଦ୍ଧ ମସଲା ଉତ୍ପାଦନକାରୀ କମ୍ପାନୀ ଏମ୍ଡିଏଚ୍ ଓ କିସ୍ ସହଯୋଗରେ କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହରରେ ଖୁବ୍ ଶୀଘ୍ର କିସ୍ର ଏକ ଶାଖା ଖୋଲିବାକୁ ଯାଉଛି। ଏନେଇ ନୂଆଦିଲ୍ଲୀଠାରେ କିସ୍ ଓ ଏମ୍ଡିଏଚ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କିସ୍ ପକ୍ଷରୁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ବୁଝାମଣାପତ୍ରରେ ସ୍ୱାକ୍ଷର କରିଥିବାବେଳେ ଏମ୍ଡିଏଚ୍ ମସଲା ପକ୍ଷରୁ ଏହାର ଅଧ୍ୟକ୍ଷ ପଦ୍ମଭୂଷଣ ମହାଶୟ ଧର୍ମପାଲ ଗୁଲାଟି ସ୍ୱାକ୍ଷର କରିଥିଲେ। ବୁଝାମଣା ଅନୁସାରେ କନ୍ଧମାଳ କିସ୍ ପାଇଁ ଏମ୍ଡିଏଚ୍ ପକ୍ଷରୁ ସମସ୍ତ ଆର୍ଥିକ ସହଯୋଗ ଯୋଗାଇ ଦିଆଯିବ। ଏନେଇ ପୂର୍ବରୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଗୁଲାଟିଙ୍କୁ ଅନୁରୋଧ କରିଥିଲେ। ଡକ୍ଟର ସାମନ୍ତଙ୍କ ଅନୁରୋଧ କ୍ରମେ ଗୁଲାଟି ଏଥିରେ ସମ୍ମତି ପ୍ରକାଶ କରିବା ପରେ ନୂଆଦିଲ୍ଲୀରେ ଥିବା ଏମ୍ଡିଏଚ୍ କାର୍ଯ୍ୟାଳୟଠାରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। କନ୍ଧମାଳ କିସ୍ରେ ଜିଲ୍ଲାର 3-4 ହଜାର ଗରିବ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବାର ବ୍ୟବସ୍ଥା କରାଯିବ। ଏହି ଅବସରରେ ଡକ୍ଟର ସାମନ୍ତ ଶ୍ରୀ ଗୁଲାଟିଙ୍କୁ କୃତଜ୍ଞତା ଜଣାଇବା ସହ କହିଛନ୍ତି, କନ୍ଧମାଳ କିସ୍ ସକାଶେ ଜମି କ୍ରୟ ସରିଛି। ଏକ ବର୍ଷ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ସରିବା ପରେ ଛାତ୍ରଛାତ୍ରୀଙ୍କୁ ନିଆଯିବ। ଏହା ସହିତ ଏମ୍ଡିଏଚ୍ ପକ୍ଷରୁ ଏଠାରେ ମଧ୍ୟ 100 ଶଯ୍ୟା ବିଶିଷ୍ଟ ଏକ ହସ୍ପିଟାଲ ଖୋଲାଯିବ। କନ୍ଧମାଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ ଜିଲ୍ଲାରେ ଶିକ୍ଷା ଓ ସ୍ୱାସ୍ଥ୍ୟ କିପରି ବିକାଶ ହୋଇପାରିବ ସେ ଦିଗରେ ବ୍ୟକ୍ତିଗତ ଭାବେ ମୁଁ ମଧ୍ୟ ଚେଷ୍ଟା କରୁଛି ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଏଥିପାଇଁ ସହାୟତା ଯୋଗାଇ ଦେବା ସକାଶେ ସେ ଶ୍ରୀ ଗୁଲାଟିଙ୍କୁ ଅନୁରୋଧ କରିଥିଲେ। ଡକ୍ଟର ସାମନ୍ତଙ୍କ ଅନୁରୋଧରେ ସନ୍ତୋଷ ବ୍ୟକ୍ତ କରି କନ୍ଧମାଳର 3 ସ୍ଥାନରେ ଏମ୍ଡିଏଚ୍ ମସଲାର 3 ୟୁନିଟ୍ ଖୋଲିବା ସହ ସ୍କୁଲ ଓ ଡାକ୍ତରଖାନା ଖୋଲିବା ନେଇ ଗୁଲାଟି ସମ୍ମତି ଜଣାଇଥିଲେ। ଏହା ବ୍ୟତୀତ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିଠାରେ 100 କୋଠରୀ ବିଶିଷ୍ଟ ଏକ ହୋଟେଲ ତଥା ରିସର୍ଟ ଖୋଲିବା ପାଇଁ ଏମ୍ଡିଏଚ୍ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହା ହେଲେ କନ୍ଧମାଳରେ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ଘଟିପାରିବ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଏନେଇ ଏମ୍ଡିଏଚ୍ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଆଲୋଚନା ମଧ୍ୟ ହୋଇଛି। ଏହି ଅବସରରେ ଗୁଲାଟି କହିଛନ୍ତି, ଶିକ୍ଷା କ୍ଷେତ୍ରରେ ଦେଶରେ ବିଶେଷ କରି ଜନଜାତି ଅଧ୍ୟୁଷିତ ଅଞ୍ଚଳରେ ଯେତେ ଅଧିକରୁ ଅଧିକ କାର୍ଯ୍ୟ କରାଯାଇପାରେ ତାହା କରାଯିବା ଉଚିତ। ଏହା ପୂର୍ବରୁ ସେ ଭାରତର ବିଭିନ୍ନ ସ୍ଥାନରେ ସ୍କୁଲ ପ୍ରତିଷ୍ଠା କରି ଶିକ୍ଷାର ପ୍ରସାର କ୍ଷେତ୍ରରେ କାର୍ଯ୍ୟ କରି ଆସୁଛନ୍ତି। ଓଡ଼ିଶାରେ କିସ୍ ସହ ମିଶି ଶିକ୍ଷାର ବିକାଶ କରିବାର ସୁଯୋଗ ମିଳିଥିବାରୁ ଆଉ ଏକ ଅଧ୍ୟାୟ ଯୋଡ଼ି ହେଲା ବୋଲି ସେ କହିଛନ୍ତି। ଏହି ଅବସରରେ ଡକ୍ଟର ସାମନ୍ତ ଓଡ଼ିଶାବାସୀ ତଥା କନ୍ଧମାଳବାସୀଙ୍କ ତରଫରୁ ଗୁଲାଟିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏମ୍ଡିଏଚ୍ କମ୍ପାନୀର ଆର୍ଥିକ ପରାମର୍ଶଦାତା ବିନୋଦ କୁମାର ବିନ୍ଦଲ, ବିନୟ କୁମାର ଓ ଗୁଲାଟିଙ୍କ କନ୍ୟା ମଧ୍ୟ ଉପସ୍ଥିତ ଥିଲେ। शिक्षा क्षेत्र में जितना ज़्यादा से ज़्यादा भारत में काम हो सके, विशेषकर आदिवासी क्षेत्रों में वो होना चाहिए, और इसी के निमित्त उन्होंने हर दृष्टि से जहाँ जहाँ भी संभव हो सका भारत के हर क्षेत्र में, और अब उड़ीसा में इस विद्यालय को बनाने का जो उन्होंने अपनी इच्छा व्यक्त की है माननीय सामंत जी के साथ में मिल करके, मैं समझता हूँ उड़ीसा के आदिवासी अंचलों में ये विद्यालय एक नई एक आभा बिखेरेगा और नया एक सवेरा उन क्षेत्रों में आएगा जहाँ पर इस प्रकार का एक आधुनिक विद्यालय और छात्रावास के साथ में बनेगा। आम संगे अच्छा किस एवं किस प्रतिष्ठाता डॉक्टर अच्युत सामंत कंधमाल सांसद मध्य आज एमडीएच मसाला संगे जो फुलवाणी गोटे एमडीएच किस स्कूल खोल से विषय में कथा हाँपाई ସାର୍, କିସ୍ର ଗୋଟେ ନୂଆ ପର୍ବ ଆରମ୍ଭ ହେଲା ଫୁଲବାଣୀରେ, କନ୍ଧମାଳ ଆପଣଙ୍କ ଏରିଆରେ ସ୍କୁଲ, ଆଜି MOU ହେଲା, ସେ ବିଷୟରେ ଦେଖନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ପଦ୍ମଭୂଷଣ ସମ୍ମାନସ୍ପଦ ଧର୍ମପାଲ ଗୁଲାଟିଜୀ, ଯିଏକି ଜଣେ ବିଶିଷ୍ଟ ସମାଜସେବୀ, ବିଶିଷ୍ଟ ଦାନବୀର, ବିଶିଷ୍ଟ ଉଦ୍ୟୋଗପତି ଏବଂ MDHର ଯିଏ ଅଧ୍ୟକ୍ଷ ଚେୟାରମ୍ୟାନ୍, ସେ ନିକଟରେ ଯାଇଥିଲେ ଆମ ଭୁବନେଶ୍ୱର। ସେ ମଧ୍ୟ ଖୁବ୍ ଶୀଘ୍ର କନ୍ଧମାଳ ଜିଲ୍ଲାରେ 3 ଜାଗାରେ MDHର ୟୁନିଟ୍ ବସିବାକୁ ଯାଉଛନ୍ତି। ମୁଁ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ସରକାରକୁ, ସେଥିପାଇଁ ଅଲରେଡ଼ି ଜାଗା ଆଲଟ୍ କରି ଦେଇସାରିଲେଣି, ତାଙ୍କର ସବୁ ଅନ୍ୟାନ୍ୟ ଫର୍ମାଲିଟି ଚାଲିଛି। ଏହି ଅବସରରେ ମହାଶୟଙ୍କୁ ମୁଁ ଧରମପାଲ ଗୁଲାଟିଜୀଙ୍କୁ ମୁଁ ଅନୁରୋଧ କରିଥିଲି, ଆମେ ଯେଉଁ କିସ୍ କରିଛୁ ବିଭିନ୍ନ ଜିଲ୍ଲାରେ କିସ୍ର ଶାଖା ମୁଁ ଖୋଲୁଛି, କନ୍ଧମାଳ ଜିଲ୍ଲା ପାଇଁ ଏକ କିସ୍ର ଶାଖା ଖୋଲିବା ପାଇଁ ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ଦେବେ। ଆଜି ସେହି ହିସାବରେ ଆଜି ଏଠି ଗୋଟାଏ କିସ୍ ଏବଂ MDH ଭିତରେ ଗୋଟାଏ MOU ସ୍ୱାକ୍ଷରିତ ହେଲା। ଏହି MOU ମାଧ୍ୟମରେ ଫୁଲବାଣୀରେ ଏକ ବହୁତ ବଡ଼ କିସ୍ର ଶାଖା ଖୋଲିବ, ଯେଉଁଥିରେ କି ଆମେ ଜମି ନେଇଛୁ, ଏବଂ ସେ ଶାଖାରେ 3000-4000 ପିଲା ପାଠ ପଢ଼ିବେ। ଫୁଲବାଣୀ ଜିଲ୍ଲାର, କେବଳ କନ୍ଧମାଳ ଜିଲ୍ଲାର
ପିଲା ପାଠ ପଢ଼ିବେ ଏବଂ 100 ଶଯ୍ୟା ବିଶିଷ୍ଟ ଏକ ହସ୍ପିଟାଲ ମଧ୍ୟ ହେବ। ଯେହେତୁ କନ୍ଧମାଳ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏବଂ ମୁଁ ଚେଷ୍ଟା କରୁଛି, ସେଥିପାଇଁ କିପରି କନ୍ଧମାଳ ଜିଲ୍ଲାରେ ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି ହେବ ମୁଁ ତାଙ୍କୁ ଅନୁରୋଧ କରିଥିଲି। ସେ ଆଜି ବହୁତ ଖୁସି କଥା, ଆମେ ଜଷ୍ଟ ତାଙ୍କ ଅଫିସରେ ସାଇନ୍ କଲୁ। ତାଙ୍କ ସହିତ ତାଙ୍କର ବିଶିଷ୍ଟ ଆର୍ଥିକ ପରାମର୍ଶଦାତା ବିନୋଦ ବିନ୍ଦଲ ଜୀ ଅଛନ୍ତି ଏବଂ ବିନୟ ଜୀ ଅଛନ୍ତି, ତାଙ୍କର ସୁପୁତ୍ରୀ ଅଛନ୍ତି ମ୍ୟାଡ଼ାମ ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏହି ଅବସରରେ ମୁଁ ତାଙ୍କୁ ତ କିଛି ଦେଇପାରିବୁନି, ଭଗବାନ ତାଙ୍କୁ ସବୁ ଦେଇଛନ୍ତି, ମୁଁ ଗୋଟେ ଫୁଲ ଦେଇକରି ତାଙ୍କୁ କୃତଜ୍ଞତା ଜଣାଇଲି ଏବଂ ଓଡ଼ିଶାବାସୀଙ୍କ ତରଫରୁ, ଆମ କିଟ୍ କିସ୍ ପରିବାର ତରଫରୁ ଏବଂ କନ୍ଧମାଳୀବାସୀଙ୍କ ତରଫରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ସହ ତାଙ୍କୁ ଦୀର୍ଘାୟୁ ଜୀବନ କାମନା କଲୁ। ସାର୍ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ଼ କଥା କନ୍ଧମାଳ ପାଇଁ, ଓଡ଼ିଶା ପାଇଁ, କିସ୍ ପାଇଁ ମଧ୍ୟ। କେବେଠାରୁ ପିଲାମାନେ ପଢ଼ିବା ଆରମ୍ଭ କରିବେ ସେମିତି କିଛି? ଏଇଟା ବର୍ଷେ ଲାଗିବ ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ, ବର୍ଷେ ଭିତରେ ପିଲାମାନେ ପାଠ ପଢ଼ିବେ। ଆଉ ଗୋଟେ ଖୁସି ଖବର ଯେ ତାଙ୍କର ଯିଏ ବିନୋଦ ବିନ୍ଦଲ ଜୀ ଅଛନ୍ତି, ସେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସହିତ ହୋଟେଲ ବ୍ୟବସାୟୀ ମଧ୍ୟ, ସେ ମଧ୍ୟ ଏହି ଅବସରରେ ରାଜି ହୋଇଛନ୍ତି ଯେ ଦାରିଙ୍ଗବାଡ଼ିରେ ଗୋଟେ 100 ରୁମ୍ ବିଶିଷ୍ଟ ଏକ ହୋଟେଲ କମ୍ ରିସର୍ଟ କରିବେ, ଯାହାଦ୍ୱାରା କି ଟୁରିଜିମ୍ର ବହୁତ ଉନ୍ନତି ହେବ। ତେଣୁ ସେଇଟା ଗୋଟେ ବହୁତ ବଡ଼ ଖୁସି ଖବର ଯେ ସେ ବର୍ତ୍ତମାନ ରାଜି ହୋଇଛନ୍ତି, ପରେ ସେଇଟା ଆମେ ପୁଣି ପ୍ରକାଶ କରିବୁ। ତେଣୁ ଏହି ଅବସରରେ ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜଣାଇବି ଯେ ତାଙ୍କ ଶୁଭେଚ୍ଛା ପାଇଁ ଏସବୁ ଜିନିଷ ମଧ୍ୟ ହୋଇପାରୁଛି।